ଓଲିଉଡର ଚର୍ଚ୍ଚିତ ଯୋଡ଼ି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତି କୌଣସି ନା କୌଣସି କାରଣରୁ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। ପ୍ରଥମେ ଅନୁଭବ ତାଙ୍କ ଅଟୋବାୟୋଗ୍ରାଫି ପାଇଁ ଚର୍ଚ୍ଚାରେ ଥିବାବେଳେ ପରେ ବର୍ଷା ନିଜର ଫିଲ୍ମ ଇଫକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ଏହାରି ଭିତରେ ଅନୁଭବଙ୍କ ଫେସବୁକ୍ ପୋଷ୍ଟ ଖୁବ୍ ଭାଇରାଲ ହେବାରେ ଲାଗିଛି। ବିବାହ ବିଚ୍ଛେଦ ହେବା ପୂର୍ବରୁ ଦୁହିଁଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଥିଲା। ସୋସିଆଲ ମିଡିଆରେ ସବୁବେଳେ ସକ୍ରିୟ ଥିବା କଳାକାର ନିଜ ନିଜ ପକ୍ଷ ରଖି ପୋଷ୍ଟ କରୁଥିଲେ। ଏସବୁ ବ୍ୟତୀତ ଅନୁଭବ ଭିଡିଓ ଜାରି କରି ମଧ୍ୟ ଅନେକ କଥା କହିଆସିଛନ୍ତି। ନିକଟରେ ବର୍ଷା ପ୍ରିୟଦର୍ଶିନୀଙ୍କ if film release ହୋଇଛି। ଏହି ଫିଲ୍ମର କାହାଣୀ ବର୍ଷାଙ୍କ ବୈବାହିକ ଜୀବନ କାହାଣୀ ସହ କିଛି ସାମଞ୍ଜସ୍ୟ ରହିଥିବା ନେଇ କୁହାଯାଉଛି। କିନ୍ତୁ ଏହାକୁ ସହଜରେ ହଜମ କରିପାରୁନାହାନ୍ତି ଅନୁଭବ ମହାନ୍ତି। ତେଣୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଫେସବୁକ୍ ପୋଷ୍ଟରେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଏହି ଫିଲ୍ମର ସତ୍ୟତା ଉପରେ ପ୍ରଶ୍ନ ଉଠାଇଛନ୍ତି ଅନୁଭବ। ସେ ଆହୁରି କହିଛନ୍ତି, ଫିଲ୍ମ ମାଧ୍ୟମରେ ମିଛ ଅଭିଯୋଗ ଆଣିବା ଦରକାର ନାହିଁ। ଏହା ପ୍ରଶଂସକଙ୍କ ମନରେ ଉଭୟ ଷ୍ଟାରଙ୍କ ସମ୍ମାନ କ୍ଷୁଣ୍ଣ କରୁଛି ବୋଲି ଅନୁଭବ ଲେଖିଛନ୍ତି। ଏହାର ସମାଧାନ ପାଇଁ ଯେକୌଣସି ଚ୍ୟାନେଲରେ ଆଲୋଚନା କରିବାକୁ ଆହ୍ୱାନ ଦେଉଛି। ଆଲୋଚନା ହେଲେ ଲୋକଙ୍କ ମନରୁ ଦ୍ୱନ୍ଦ୍ୱ ଓ ସନ୍ଦେହ ଦୂର ହେବ। ଆସ, ଆଲୋଚନା କରି ସବୁଦିନ ପାଇଁ ଅଧ୍ୟାୟ ବନ୍ଦ କରିବା ବୋଲି ଅନୁଭବ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଅବଶ୍ୟ ଆଲୋଚନା ପାଇଁ ଚ୍ୟାନେଲ ବାଛିବା ବିକଳ୍ପ ବର୍ଷାଙ୍କ ଉପରେ ଛାଡ଼ିଛନ୍ତି ଅନୁଭବ। ତେବେ ଅନୁଭବଙ୍କ ପୋଷ୍ଟ ପରେ ବର୍ଷା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଆଗାମୀ ଦିନରେ ଅନୁଭବଙ୍କ ଚ୍ୟାଲେଞ୍ଜକୁ ବର୍ଷା ଗ୍ରହଣ କରିବେ କି ପ୍ରତିକ୍ରିୟା ରଖିବେ, ତାହା ଦେଖିବାକୁ ବାକି ରହିଲା।